ନମସ୍କାର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣ ଦେଖୁଛନ୍ତି The Light of Christian Society YouTube channel ଆଉ ମୁଁ ବ୍ରଦର ରଞ୍ଜନ ମଲ୍ଲିକ। ଆଜିକାର ଶିକ୍ଷାକୁ ଯିବା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ନମସ୍କାର। ଆଜିକାର ଶାସ୍ତ୍ରାଂଶକୁ ନେଇକି ଶିକ୍ଷା କରିବା। ସେଇ ଶାସ୍ତ୍ରାଂଶର ମୂଳ ଶିକ୍ଷା ହେଉଛି ପ୍ରଥମ ଯୋହନ 2 ପର୍ବ, ତାର 15 ପଦରୁ 17 ପଦ ପର୍ଯ୍ୟନ୍ତ। ଆସନ୍ତୁ, ଏଠି କ'ଣ ଲେଖା ହେଇଛି ତାହା ଆମେ ପଢ଼ି ବୁଝି ନେବା। ସଂସାରର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ। ଆସନ୍ତୁ ଈଶ୍ୱରଙ୍କ ପ୍ରିୟ ମୋର ଈଶ୍ୱରଙ୍କ ଲୋକମାନେ, ସଂସାର 15 ପଦରେ କ'ଣ ଲେଖାଗଲା? ସଂସାରର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଦେଖନ୍ତୁ, ଆଜିକାଲି ଆମର ପ୍ରିୟ ପ୍ରଭୁଙ୍କର ଦାସ ହଉ ବା ଦାସୀ ହଉ ବା ପ୍ରଭୁଙ୍କର ବିଶ୍ୱାସୀ ହଉ ବା ବିଶ୍ୱାସିନୀ, ଯିଏ ବି ହୁଅନ୍ତୁ, ଆଜିକାଲି ଯୁଗରେ କ'ଣ କରୁଛୁ ଆମେ? ସଂସାରରେ ଥିବା ବିଷୟକୁ କ'ଣ କରୁଛୁ? ପ୍ରାଧାନ୍ୟ ଦେଉଛୁ। ସଂସାରର ବିଷୟକୁ ଆମେ କ'ଣ କରୁଛୁ? ପ୍ରେମ କରୁଛୁ। ଆଉ କ'ଣ କରୁଛୁ? ସଂସାରର ବିଷୟ ପ୍ରତି ଆମେ କ'ଣ କରୁଛୁ? ଯାହା ଦେଖୁଛୁ ଏଇ ସଂସାରରେ, ତାହା ପାଇଁ କ'ଣ କରୁଛୁ ଆମେ? ଅଭିଳାଷ କରୁଛୁ, ନିଜକୁ ମାନେ ଗର୍ବ କରୁଛୁ। ତାହା ନ ହଉ ମୋର ଈଶ୍ୱରଙ୍କ ପ୍ରିୟ ଲୋକମାନେ। ଯଦ୍ୟପି ଆମେ ସଂସାର ପ୍ରେମ, ସଂସାର ଥିବା ବିଷୟ ବସ୍ତୁକୁ ଯଦି ଆମେ ପ୍ରେମ କରୁଛୁ, ତେବେ କେଉଁ ପ୍ରେମ ନାହିଁ? ପିତାଙ୍କ ଠାରେ ଆମର ପ୍ରେମ ନାହିଁ କି ପିତା ମଧ୍ୟ ଆମକୁ ପ୍ରେମ କରିବେ ନାହିଁ। ଆସନ୍ତୁ ମୋର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆଜି ଦିନଠାରୁ ଆପଣମାନେ ଆଉ ମୁଁ ଆଜି ଆମେ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ ଏଇ ସଂସାରର ଏଇ ଅଭିଳାଷରୁ ଆମେ କ'ଣ କରିବାକୁ ପଡ଼ିବ? ପଳାୟନ କରିବାକୁ ପଡ଼ିବ। ଏଇ ଜଗତର ବିଷୟ ନିମନ୍ତେ ଆମେ ଚିନ୍ତିତ ନ ହୋଇ ଆମେ ପ୍ରଭୁଙ୍କର ନିମନ୍ତେ ଚିନ୍ତିତ ହେବା। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ। ଦେଖନ୍ତୁ, ଆମେ ଶରୀର ପାଇଁ ଆମେ ବହୁତ ଗର୍ବ କରିଥାଉଛୁ, ଭଲ ଅଭିଳାଷ ମାନେ ଆଟ୍ରାକ୍ଟ ହେଉଛୁ। ହେଲେ ଏଠି ବାକ୍ୟ କ'ଣ କୁହେ? ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ। ଦେଖନ୍ତୁ, ଆମେ ଏଗୁଡ଼ାକ ସବୁ କରୁଛୁ। ଚକ୍ଷୁରେ ଆମେ ଯାହା ବି ଦେଖୁଛୁ, ତାହା କ'ଣ କରୁଛୁ ଆମେ? ଗର୍ବ କରୁଛୁ। ତେଣୁ ଆମେ କ'ଣ କରିବାକୁ ପଡ଼ିବ ଈଶ୍ୱରଙ୍କ ପ୍ରିୟ ଲୋକମାନେ? ଆଜି ଦିନଠାରୁ ଆପଣମାନେ ଆଉ ମୁଁ ଯେ ଆମେ ନିଷ୍ପତ୍ତି ନ ନେଉ, ତେବେ ଠାରେ ଆମେ କ'ଣ ହେଇପାରିବା ନାହିଁ? ପ୍ରିୟର ମୋର ଦାସ ଏବଂ ଦାସୀ, ସନ୍ତାନ ସନ୍ତତି ହେଇପାରିବା ନାହିଁ। ତେଣୁକରି ଆସନ୍ତୁ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଏଇ ଶାରୀରିକ ବିଳାସରେ ଆମେ ନ ପଡ଼ିବା, ଏଇ ଚକ୍ଷୁର ବିଳାସରେ ଆମେ ନ ପଡ଼ିବା। ଆମେ ଗର୍ବ କ'ଣ? ଆମେ କିଛି ନୁହେଁ। ଆମେ ଗର୍ବ କରୁଛୁ ସିନା, ଏ ଗର୍ବ ଆମକୁ କିଛି କରିପାରେ ନାହିଁ। ଏଇ ଆମର ଏଇ ପୃଥିବୀରେ ଯାହା ଦେଖା ଦେଉଛି, ତାହା ଆମ ନିମନ୍ତେ କିଛି ନୁହେଁ। ତେଣୁକରି ଆମେ କ'ଣ କରିବାକୁ ପଡ଼ିବ? ନିଜକୁ ସଚେତନ କରିବାକୁ ପଡ଼ିବ। ଯଦି ଆମେ ସଚେତନ କରିବା ନାହିଁ, ତେବେ ଆମେ ଈଶ୍ୱରଙ୍କ ଠାରୁ ଆମେ କ'ଣ କରିବାକୁ ପଡ଼ିବ? ମାନେ କ'ଣ ହେବାକୁ ହେବ ଯେ ଦୂରେଇ ରହିବାକୁ ହେବ। ତେଣୁ ଆସନ୍ତୁ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣମାନେ ଆଉ ମୁଁ ଆଜି ଦିନଠାରୁ ଆମେ ପ୍ରଭୁଙ୍କର କ'ଣ ଇଚ୍ଛା, ତାହାକୁ ଆମେ ବୁଝିବାକୁ ପଡ଼ିବ। ଯାହାକି ଏଫିସୀୟ ପୁସ୍ତକ ତାର 5 ପର୍ବ 10 ପଦରେ ଯୋଉଟା ଲେଖା ଅଛି, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। କିନ୍ତୁ ଆମେ ଆଖିରେ ଯାହା ଦେଖୁଛୁ, ତାହା ପାଇଁ ଅନୁସନ୍ଧାନ କରୁଛୁ। ତାହା କଦାପି ନ ହଉ। ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ